ଟଙ୍କା ଚାର୍ଜ କରନ୍ତି ସାଉଥ ଷ୍ଟାର ମହେଶ ବାବୁ। କାହିଁକି ବଲିଉଡକୁ ନେଇ ଏଭଳି ମନ୍ତବ୍ୟ ଦେଲେ ଏହି ଦକ୍ଷିଣୀ ଚଳଚ୍ଚିତ୍ର ଅଭିନେତା, ତେବେ ଆସନ୍ତୁ ଜାଣିବା ଏହି ସବୁ ବିଷୟରେ। ମହେଶ ବାବୁ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ବେଶ ଜଣାଶୁଣା ନା, ନାମୀ ଦାମୀ ଅଭିନେତାଙ୍କ ମଧ୍ୟରୁ ଏହି ସୁପରଷ୍ଟାର ହେଉଛନ୍ତି ଜଣେ। ତାଙ୍କର ଷ୍ଟାଇଲ ଓ ଲୁକ୍ ପାଇଁ ଦର୍ଶକ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। କେବଳ ଏହା ନୁହେଁ, ତାଙ୍କ ଅଭିନୟ ଫିଲ୍ମ ହଲ୍ରେ ଦର୍ଶକଙ୍କୁ ଦୀର୍ଘ ସମୟ ଧରି ବାନ୍ଧି ରଖିପାରୁଛି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଦାମୀ ଅଭିନେତାଙ୍କ ତାଲିକାରେ ମହେଶ ବାବୁଙ୍କୁ ଗଣନା କରାଯାଏ। ତେବେ ନିକଟରେ ସୋସିଆଲ ମିଡିଆରେ ସେ ରଖିଥିବା ଏକ ମନ୍ତବ୍ୟ ଖୁବ୍ ଭାଇରାଲ ହେଉଛି। ସେ କହିଥିଲେ ଯେ ବଲିଉଡ ତାଙ୍କୁ ଅଫର୍ କରିପାରିବ ନାହିଁ, ତେଣୁ ମୁଁ ମୋର ସମୟ ନଷ୍ଟ କରିବାକୁ ଚାହେଁନି। ମହେଶ ବାବୁଙ୍କ ଏଭଳି ମନ୍ତବ୍ୟ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ବଲିଉଡ ଇଣ୍ଡଷ୍ଟ୍ରିରେ ଝଡ଼ ସୃଷ୍ଟି କରିଛି। ସୂଚନା ଅନୁସାରେ ଗୋଟିଏ ଫିଲ୍ମ ପାଇଁ 30-50 କୋଟି ଟଙ୍କା ଚାର୍ଜ କରନ୍ତି ଏହି ସାଉଥ ସୁପରଷ୍ଟାର। ଫିଲ୍ମର ପ୍ରୋଜେକ୍ଟ ଶୁଣିବା ପରେ ସେ ଟଙ୍କା ସ୍ଥିର କରିଥାନ୍ତି। ନିକଟରେ ସେ କହିଥିଲେ ଯେ ବଲିଉଡରୁ ତାଙ୍କୁ ଅଫର୍ ମିଳୁଛି, କିନ୍ତୁ ସେ ଅଫର୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସାଉଥ ଇଣ୍ଡଷ୍ଟ୍ରିରେ ମୋ ପ୍ରତି ଭଲ ପାଇବା ଓ ସମ୍ମାନ ଅଛି, ମୁଁ ଚାହୁଁଥିବା ସ୍ୱପ୍ନ ମଧ୍ୟ ପୂରଣ ହୋଇଛି, ତେଣୁ ମୁଁ ଭାଗ୍ୟବାନ ବୋଲି କହିଛନ୍ତି ଏହି ତେଲୁଗୁ ସୁପରଷ୍ଟାର। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। ¶¶